ରାତି ଅଧରେ ବାହାରିଲୁ ଜଗା ଦର୍ଶନ ପାଇଁ। ଆଜି ଥିଲା ଗ୍ରହଣ। ଗ୍ରହଣ ଛାଡ଼ିଲା ପରେ ଆମେ ରୋଷେଇବାସ କରି ଖାଇ ପିଇକି ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୋ ସାଙ୍ଗ, ମୁଁ, ମୋ ହଜବେଣ୍ଡ, ତାଙ୍କ ମୋ ସାଙ୍ଗର ହଜବେଣ୍ଡ, ଆମେ ଚାରିଜଣ ଫୋର୍ ହ୍ୱିଲର୍ ନେଇ ବାହାରିଲୁ। ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁଣି। ଏଠି ଆସିକି ଟିକେ ଓହ୍ଲେଇଲୁ ଗାଡ଼ିରୁ। ଭାବିଲୁ ଟିକେ ଚାହା ପା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ, ନହେଲେ ସମସ୍ତଙ୍କୁ ଟିକେ ଟିକେ ନିଦ ଲାଗୁଥିଲା। ସେଠୁ ସମସ୍ତେ ଓହ୍ଲେଇକି ଆସିଲୁ ଚାହା ପିଇବା ପାଇଁ। ସେଠୁ ମୁଁ କହିଲି କି ମୁଁ କଫି ପିଇବି। ମୋ ସାଙ୍ଗ ବି କହିଲା ସେ କଫି ପିଇବ। ଆମେ 2 ଜଣ କଫି ପିଇଲୁ ଆଉ ମୋ ସାଙ୍ଗର ହଜବେଣ୍ଡ ଆଉ ମୋ ହଜବେଣ୍ଡ, ସେମାନେ 2 ଜଣ ଚା ପିଇଲେ। ଚାହା ପିଆ ପିଇ, କଥାବାର୍ତ୍ତା ଭିତରେ ଟିକେ ସମୟ ସେଇଠି ବିତେଇ ଦେଲୁ। ନିଦ ସମସ୍ତଙ୍କୁ ଟିକେ ଟିକେ ଲାଗୁଥିଲା, ଛାଡ଼ିଗଲା। ତାପରେ ପୁଣି ଯିବା ପାଇଁ ବାହାରିଲୁ। ମୋ ସାଙ୍ଗ କହିଲା କି ଆଉ ରାତି ଅଧରେ ବାହାରୁଛୁ, ଚାଲ। ଆଜି ଫାର୍ଷ୍ଟ ଟାଇମ୍ ଆମେ ରାତିରେ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ଆମେ କେବେ ବି ଯାଇନୁ ରାତିରେ। ସବୁବେଳେ ସକାଳୁ ଯାଉ, ସନ୍ଧ୍ୟା ଭିତରେ କି 10ଟା, ରାତି 9ଟା, 9:30 ଭିତରେ ଫେରି ଆସୁ। ଏଇଥର ପ୍ରଥମ ଆମେ ରାତି ଅଧରେ ବାହାରିଲୁ। ଦେଖାଯାଉ ରାତିରେ କେତେ କ'ଣ ଲୋକ ଯାଉଛନ୍ତି ପୁରୀ, ଜଣାପଡ଼ିବ ମନ୍ଦିରରେ ପହଞ୍ଚିଲା ପରେ। ଭଲ ଲାଗିଲା। ଏବେ ଚାଲିଲୁ। ଚା ପା ପିଆ ସଇଲା, ଆମର ଯାତ୍ରା ଅଭିମୁଖେ ଚାଲିଲୁ। ତା ଭିତରେ ଗାଡ଼ି ଭିତରେ କଥାବାର୍ତ୍ତା ଚାଲିଥାଏ, ମ୍ୟୁଜିକ୍ ଟିକେ ଟିକେ ବାଜୁଥାଏ, କଥାବାର୍ତ୍ତା ସବୁ ହେଉଥାନ୍ତି। ଫାଇନାଲି ପୁରୀରେ ଆମେ ଏବେ ଆସି ପହଞ୍ଚି ଗଲୁଣି। ଗାଡ଼ି ସାଇଡ଼୍ କରିବାକୁ ଗଲାବେଳକୁ ଟିକେ ଦୋକାନ ବାଲା ସହିତ ଆମର ଖିଚିରି ପିଚିରି ହେଲା। ସେ କହିଲା କି ଏଠି ରଖିପାରିବନି। ଆମେ କହିଲୁ, ଅପେକ୍ଷା କଲୁ, ହଉ କେଉଁଠି ଫାଙ୍କା ମିଳିଲେ ରଖିବୁ। ଏମିତି ଫାଙ୍କା ଭିତରେ ରଖାରଖି ହେଇଗଲା ଗାଡ଼ି ସବୁ। ସେଠୁ ବାହାରିଲୁ ମନ୍ଦିର ଆଡ଼େ। ଚାଲି ଚାଲି ଯାଉଛୁ। ବହୁତ ଦୂରରେ ଗାଡ଼ି ରଖିଛୁ, ଚାଲି ଚାଲି ଯାଉଛୁ। ମୁଁ ଆଗେ ଆଗେ ପଳେଇ ଆସିଲି। ମୋ ସାଙ୍ଗ ଆଉ ତାର ହଜବେଣ୍ଡ, ମୋ ହଜବେଣ୍ଡ, ଆମେ ସମସ୍ତେ ପଛରେ ଆସୁଛନ୍ତି। ମୁଁ ଟିକେ ସ୍ପିଡ଼ରେ ପଳେଇ ଆସିଲି। ଆସିକି ପହଞ୍ଚି ଗଲୁ ମନ୍ଦିର ପାଖାପାଖି। ମନ୍ଦିର ଦେଖା ବି ଗଲାଣି। ମୁଁ ଭାବୁନଥିଲି କି ଏତେ ଲୋକ ହେଇଥିବେ, ଏତେ ଗାଡ଼ି ମଟର। ରାତି 2ଟା ପାଖାପାଖି ହେଲାଣି, ଲୋକ ଏତେ ଅଛନ୍ତି। ଏଇଟା ହେଉଛି ଦୋଳ ମଣ୍ଡପ। ଦୋଳ ମଣ୍ଡପରେ ଚାଲିଛି ଦୋଳ ଯାତ୍ରା। ଦୋଳ ଠାକୁରଙ୍କର ଯେଉଁ ହେବ ପରିକ୍ରମା ବେଢ଼ା ଚାରିପଟେ, ସେଥିପାଇଁ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆସିକି ଷ୍ଟାଣ୍ଡରେ ରଖିଦେଲୁ ଚପଲ ଘରିଆ, ଚପଲ, ମୋବାଇଲ ସବୁ ରଖିବେ। ଆଉ ଏବେ ତ କଥା ହେଇ ହେବନି। ଆମେ ଯାଉଛୁ ମନ୍ଦିରକୁ, ମନ୍ଦିରରୁ ଫେରିଲେ କଥା ହେବୁ। ଆମେ ଫାଇନାଲି ମନ୍ଦିର ଭିତରୁ ବାହାରି ଆସିଲୁ। ଆଉ ମନ୍ଦିର ଭିତରେ ଦୋଳଙ୍କର ହେଉଥିଲା କି ସୁନ୍ଦର ପରିକ୍ରମା। ଦୋଳ ମଣ୍ଡପରୁ ଠାକୁର ବାହାରିକି ଗଲେ, ମେଢ଼ା ଚାରିପଟେ ପରିକ୍ରମା ହେଉଥିଲା। କି ଅଭିର ରଙ୍ଗ ଉଡ଼ୁଥିଲା! ସମସ୍ତେ ହୋଲି ଖେଳୁଥିଲୁ। ବଢ଼ିଆ, ବହୁତ ସୁନ୍ଦର ଲାଗିଲା ତା ଭିତରେ। ମୁଁ କେବେ ବି ଜାଣିନଥିଲି ଏତେ ସୁନ୍ଦର ଭାବେ ହୁଏ ବୋଲି। ମୋ ସାଙ୍ଗ, ମୁଁ, ଆମେ ସମସ୍ତେ ପୁରା ହୋଲି ଖେଳିଛୁ ରାତିରେ ଜଗାଙ୍କ ମନ୍ଦିର ଭିତରେ। ବାହାରେ ଦେଖନ୍ତୁ ଏତେ ଲୋକ ଜଣାପଡ଼ୁନାହାନ୍ତି, କିନ୍ତୁ ମନ୍ଦିର ଭିତରେ ଭର୍ତ୍ତି ହେଇଛନ୍ତି ଲୋକ। ଏଇଠି ଭାଇଙ୍କୁ ମୁଁ ଟିକେ ରଙ୍ଗ ଲଗେଇଦେଲି। ଟିକେ ମଜା ମସ୍ତି, ହୋଲି ଖେଳ ହେଇଗଲା ଆମର। ବହୁତ ଭଲ ଲାଗିଲା। ଏଥରକ ଭାବିଛି ପ୍ରତିବର୍ଷ, ମୋ ସାଙ୍ଗକୁ ବି ରଙ୍ଗ ଲଗେଇଦେଲି, ପ୍ରତିବର୍ଷ ହୋଲି ପୂର୍ବଦିନ ରାତିରେ ମୁଁ ଆସିବି। ମୁଁ କେବେ ବି ଆଜି ଆସିନଥିଲି ରାତିରେ। ଆଜି ଗ୍ରହଣ ଛାଡ଼ିବାରେ ଆଜି ନ୍ୟୁଜ୍ରେ ଆମେ ଦେଖିଥିଲୁ କି ଆଉ ଆଜି ରାତି ସାରା କ'ଣ ଦର୍ଶନ ଅଛି ସୁନାବେଶ ବୋଲି। ମୁଁ କହିଲି ଚାଲ ଯିବା ଦେଖିବା। ସତକୁ ସତ ଏତେ ସୁନ୍ଦର ଲାଗିଲା, ଏତେ ମଜା ମସ୍ତି, ବଢ଼ିଆ ଲାଗିଲା। ଆଉ ମନ୍ଦିର ଭିତରେ ତ ବେଢ଼ା ଚାରିପଟେ ଯେଉଁ ଅଭିର ଉଡ଼ୁଥିଲା, ପୁରା ଠାକୁର ପୁରା ହୋଲି ଖେଳୁଥିଲେ ଆଜି। ବହୁତ ବଢ଼ିଆ ଲାଗିଲା। ଆମର ପ୍ରି ହୋଲି ହେଇଗଲା। ଆଉ ରାତି ପାଇଲେ ହୋଲି, କିନ୍ତୁ ଆମର ପ୍ରି ହୋଲି ହେଇଗଲା। ଏଠି ମୋ ସ୍ୱାମୀ ବି ଆସି ରଙ୍ଗ ଖେଳିବାରେ ବ୍ୟସ୍ତ। ସମସ୍ତେ ବହୁତ ଖୁସି ଅଛନ୍ତି। ସେଠୁ କହିଲେ ଚାଲ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ଅଲରେଡ଼ି ଆମର 4ଟା ପାଖାପାଖି ହେଇଯାଇଥିଲା, ଭୋର 4ଟା। ଏଠି ଚାଲିକି ଯାଉ ଯାଉ ଗୋଟେ ଝିଅକୁ ଦେଖିଲି। ଛୋଟ ଝିଅଟି ଚାଲି ଚାଲି ଯାଉଛି। ମୁଁ କହିଲି, ଝିଅ, ଆସେ ଆସେ, ତୋ ସାଙ୍ଗେ ଟିକେ ହୋଲି ଖେଳିଦେବା। ତାକୁ ଜବରଦସ୍ତ ଘୋଷାଡ଼ି ଆଣି ତା ସାଙ୍ଗରେ ଟିକେ ହୋଲି ଖେଳିଲୁ। କ୍ୟୁଟ୍ ଛୁଆଟା। ତାକୁ କହିଲି, ତୋ ମାମା? ସେ କହିଲା, ମାମା ପାପା ପଛରେ ଆସୁଛନ୍ତି। ମୋ ସାଙ୍ଗ କହିଲା, ଚାଲ ଟିକେ ସମୁଦ୍ର କୂଳକୁ ଯିବା, ବୁଲିକି ଆସିବା। ସମୁଦ୍ର ଏତେ ଅନ୍ଧାର ହେଇଥିଲା ଭୋର ଭୋରୁ 4ଟା ରାତିରେ। ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି, ଅଳ୍ପ ଜଣେ 2 ଜଣ ଲୋକ ବସିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି କି ମନ୍ଦିର ଯେଉଁ ସମୁଦ୍ରରେ ମାନେ ପାଣି ବହୁତ ଦୂରକୁ ଚାଲି ଯାଇଥିଲା। କେତେ ଦୂରରେ ଥିଲା ପାଣି। ମୋ ହଜବେଣ୍ଡ କହିଲେ କି ଏମିତି ରାତିରେ କୁଆଡ଼େ ପ୍ରାୟ ପାଣି ଭିତରକୁ ଚାଲିଯାଏ, ପୁଣି ଭୋରୁ ଭୋରୁ ଧୀରେ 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 ହେଇକି ପାଖକୁ ଆସେ। କେତେ ଅନ୍ଧାର ହେଇଛି, ଭଲ ଲାଗିଲା। ରାତିରେ ଠାକୁରଙ୍କ ଦର୍ଶନଟା ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗିଲା। ଏଥରକ ପ୍ରତିବର୍ଷ ମୁଁ ହୋଲି ପୂର୍ବ ଦିନ ରାତିରେ ଆସିବି। ଫାଇନାଲି ଆମେ ବାହାରିଲୁଣି ଘରକୁ। ବହୁତ ଟାୟାର୍ଡ଼ ଲାଗିଲାଣି, ରାତି ସାରା ଚେଇଁଛୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।